ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ। 37 ପଏଣ୍ଟରେ କରାଗଲା ବାହାର କାନ୍ଥ ସ୍କାନିଂ। 5 ବର୍ଷ ପରେ ପୁରୁଣା ପାଠର ଆଲୋଚନା। ଅସୁରକ୍ଷିତ ରତ୍ନଭଣ୍ଡାର ମରାମତି ହେବ ନା ସମୟ ଗଡ଼ାଇବେ ସରକାର। ରତ୍ନ ଗଣତି କରିବାକୁ କାହିଁକି ପଛ ଘୁଞ୍ଚା ଦେଉଛନ୍ତି ବିଜେଡି ସରକାର। ବହୁବାଦ ବିବାଦ ତର୍କ ବିତର୍କ ଭିତରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ। ପ୍ରଥମ ଦିନରେ ଅମୁହା ଦେଉଳର ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବର 37 ପଏଣ୍ଟରେ ଲେଜର ସ୍କାନିଂ ଡକୁମେଣ୍ଟେସନ କରାଯାଇଛି। ଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି ବୁଧବାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ସମ୍ପୂର୍ଣ୍ଣ ହେବ। କାଲି ପ୍ରାୟ ରତ୍ନଭଣ୍ଡାର ଆମର ଯେଉଁ ଆଉଟର ୱାଲ୍ଟା ଅଛି, ଭିତର ଯେଉଁ ମାନେ ବାହାର ପାର୍ଶ୍ୱ ଯେଉଁ ଅଛି କାନ୍ଥଟା, ସେଇଟା ହିଁ ପାର୍ଟିକୁଲାର ରହିଛି, ଯେଉଁଟାକି ଆଜି ନର୍ଥ ୱେଷ୍ଟ ଆଉ ନର୍ଥ ଇଷ୍ଟ ପଟଟା ହିଁ ହେଇପାରିଛି, ନର୍ଥ ପଟଟା କରାଯାଇପାରି ନାହିଁ ଭିଡ଼ ପାଇଁ, ପ୍ଲସ୍ ଲାଇଟ୍ କମିଗଲା। ଆମେ ବର୍ତ୍ତମାନ 37 ଜାଗାରେ ତାକୁ ପଏଣ୍ଟରେ ଆମେ ଆଜି କରାହେଇଛି। ଲେଜର ସ୍କାନିଂ ସାରି 15 ଦିନ ଭିତରେ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବ ଏସ୍ଆଇ। ତେବେ ପ୍ରଶ୍ନ ହେଲା, ରତ୍ନଭଣ୍ଡାର ବାହାର ପଟୁ ଲେଜର ସ୍କାନିଂ କରି କ'ଣ ନୂଆ କଥା ଜାଣିବାକୁ ଚାହୁଁଛନ୍ତି ସରକାର? ରତ୍ନଭଣ୍ଡାର ଅସୁରକ୍ଷିତ, 5 ବର୍ଷ ତଳୁ ଏକଥା ଜାଣିସାରିଛନ୍ତି ରାଜ୍ୟ ସରକାର। 2018 ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଭଣ୍ଡାର ପର୍ଯ୍ୟନ୍ତ ଯାଇଥିବା 70 ଜଣିଆ କମିଟି ରିପୋର୍ଟ ଦେଇଥିଲା ଯେ ରତ୍ନଭଣ୍ଡାରରେ ପାଣି ଗଳୁଛି, ଭିତରେ ପ୍ଲାଷ୍ଟର ଛାଡ଼ିଛି, ରଡ଼ ବି ଦେଖାଯାଉଛି। ଏହା ସତ୍ତ୍ୱେ ପୁଣି ଲେଜର ସ୍କାନିଂର ଆବଶ୍ୟକତା ପଡ଼ିଲା କାହିଁକି? ଭିତର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଏସ୍ଆଇ ବାରମ୍ବାର ଚିଠି ଲେଖିଥିଲେ ହେଁ ଅନୁମତି ଦେଇନାହାନ୍ତି ସରକାର। ଅନ୍ୟପଟେ ଲେଜର ସ୍କାନିଂ ନାଁରେ ସରକାର ସମୟ ଗଡ଼ାଇବାକୁ ନୂଆ ଚାଲ ଚଳାଇଛନ୍ତି ବୋଲି ହେଉଛି ଅଭିଯୋଗ। ତ ମୋତେ ଲାଗୁଛି ଯିଏ ପାପ କରେ ସେ ଲୁଚେ, ଯିଏ ପାପ କରେ ସେ ଡରେ। ରାଜ୍ୟ ସରକାରଙ୍କ ମନରେ କେଉଁଠି ନା କେଉଁଠି ପାପ ଅଛି, ସେଥିପାଇଁ ଏ ବିଭିନ୍ନ ପ୍ରକାରର ବାହାନା କରୁଛନ୍ତି। ପ୍ରଥମେ ଚାବି ହଜିବା, ପୁଣି ଡୁପ୍ଲିକେଟ୍ ଚାବି ମିଳିବା, ପୁଣି ଏଇ ଯେଉଁ ନାଟକ ସବୁ ଚାଲିଲା, ତାପରେ ଏବେ ଲେଜର ସ୍କାନିଂ, ଏସବୁ କେବଳ ଓଡ଼ିଆ ଲୋକଙ୍କୁ ଭକୁଆ ବନେଇବା ପାଇଁ। ପ୍ରଭୁଙ୍କର ରତ୍ନଭଣ୍ଡାର ଯେତେବେଳେ ମରାମତି ହେବ ଏବଂ ଏନ୍ୟୁମରେସନ ହେବ ଏବଂ ଯଦି ମରାମତି ହୁଏ, ତେବେ ହୁଏତ ରତ୍ନର ଗଣତି ସହିତ ରତ୍ନକୁ ଅନ୍ୟ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ଆବଶ୍ୟକତା ହୁଏ। ଏଇଟା ପିଲା ଖେଳ ନୁହଁ, ତେଣୁ ଗୋଟେ କୋଟି କୋଟି ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗର ସହିତ ଜଡ଼ିତ, ତେଣୁ ଯଦିଓ ସମୟ କିଛି ଲାଗୁଛି, ସେଥିପାଇଁ ଆମେ ବ୍ୟସ୍ତ ହେବା ଉଚିତ ନୁହଁ। ମ୍ୟାନେଜିଂ କମିଟି ଯେତେବେଳେ ଡିସିସନ୍ ନେଇଛନ୍ତି ରତ୍ନଭଣ୍ଡାରର ରଥଯାତ୍ରା ସମୟରେ, ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବେ, ସେତେବେଳେ ସବୁଠୁ ସୁବିଧା ସମୟ ହେଉଛି, କାରଣ ନୀତିକାନ୍ତି ନଥିବ, ଲୋକ ନଥିବେ, ତେଣୁ ଠିକ୍ ଭାବରେ ତାକୁ ମଣତି ଗଣତି କରି କାମ କରାଯାଇପାରିବ, ତେଣୁ ସେଇଟା ହେଉଛି ସବୁ ପ୍ରକୃତରେ ସୁଇଟେବୁଲ ସମୟ। ଲେଜର ସ୍କାନିଂ ଦ୍ୱାରା କେବଳ ପଥର କାନ୍ଥର ଫଟୋ ଉଠୁଥିବା ସ୍ଥାନର ସ୍ଥିତି ଜଣାପଡ଼ିବ, ମାତ୍ର ଭିତର ଅଂଶର ସ୍ଥିତି ଜଣାପଡ଼ିବ ନାହିଁ। ତେବେ ଏ ଭେଳିକି କାହିଁକି? ଏଥିରୁ କ'ଣ ଲାଭ ମିଳିବ? ରତ୍ନଭଣ୍ଡାର ରତ୍ନ ଗଣତି ପାଇଁ ଉଠୁଥିବା ଦାବି ଏଡ଼ାଇବାକୁ ସରକାର ଭୁଆଁ ବୁଲାଉଛନ୍ତି କି? ଲେଜର ସ୍କାନିଂ ଆଉଟସାଇଡ୍ ଜଏଣ୍ଟ, ଯେଉଁଟା ଭଣ୍ଡାରଘର ମେନ୍ ଟେମ୍ପଲକୁ ଯେଉଁ ଜଏଣ୍ଟ, ସେ ଜଏଣ୍ଟ ପୋର୍ସନ ଫାଷ୍ଟ କରାଯିବ, ମାନେ ଆଉଟସାଇଡ୍ ଯେଉଁ ଆଗ ଭଣ୍ଡାରଘର କରା। ହଁ, ନିଶ୍ଚିତ ଭାବରେ ଯଦି ଠିକ୍ ଅଛି ବେଲେ ତ କିଛି ଭାବିପାରୁନି, କାହିଁକି କରୁନାହାନ୍ତି ସେଇଟା ଗୋଟେ ବିରାଟ କ୍ୱେଶ୍ଚିନ୍ ମାର୍କ ହେଇକି ରହିଛି। ସେଇଟା ଜଗନ୍ନାଥ ବି ଜାଣିବେ, ପ୍ରଶାସନ ବି ଜାଣିବ, ପ୍ରଶାସନକୁ ଅନୁରୋଧ କରିବି ସବୁ ସ୍ୱଚ୍ଛଳ କରନ୍ତୁ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ମୁତାବକ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲି ରତ୍ନ ଗଣତି କରାଯିବା କଥା। ତେବେ ଦୀର୍ଘ 38 ବର୍ଷ ଧରି ରତ୍ନଭଣ୍ଡାର ନ ଖୋଲିବା ଆଉ ଦୀର୍ଘ 45 ବର୍ଷ ଧରି ରତ୍ନ ଗଣତି ନ କରିବା ପଛର କାରଣ କ'ଣ? ରତ୍ନ ଲୁଟ୍ ଲୁଚାଇବାକୁ ରତ୍ନଭଣ୍ଡାର ଖୋଲୁନାହାନ୍ତି କି ରାଜ୍ୟ ସରକାର? ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।